ମେ 26ରେ ଲାଗିବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଏହି ଆଠଟି ରାଶିର ବ୍ୟକ୍ତିଙ୍କ ଜୀବନରେ ଆସିବ ବଡ଼ ପରିବର୍ତ୍ତନ। ଜାଣନ୍ତୁ ଏହାର ଲାଗିବାର ସମୟ ଓ ପ୍ରଭାବ। ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ବନ୍ଧୁଗଣ, ଯେପରି ଗ୍ରହ ଓ ନକ୍ଷତ୍ରମାନଙ୍କର ଅବସ୍ଥିତି ଏବଂ ଚଳନ ହେତୁ ରାଶିମାନଙ୍କ ଉପରେ ତଥା ମଣିଷ ଉପରେ ଅନେକ ମାତ୍ରାରେ ପ୍ରଭାବ ପଡ଼େ, ବ୍ୟକ୍ତିବିଶେଷଙ୍କ ଜୀବନରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସେ, ଠିକ୍ ସେହିପରି ଆମ ମହାକାଶରେ ଥିବା ନକ୍ଷତ୍ର ଏବଂ ଗ୍ରହ ଉପଗ୍ରହଙ୍କର ସ୍ଥିତିରେ ପରିବର୍ତ୍ତନ ହେବା ଦ୍ୱାରା ଆମ ପରିବେଶ ଉପରେ ଏହାର ପ୍ରଭାବ ପଡ଼ିଥାଏ ଏବଂ ଏହାର ପ୍ରଭାବରେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ହୋଇଥାଏ। ତେବେ 2021 ବର୍ଷର ଗଣନା ଅନୁସାରେ ଏହି ବର୍ଷରେ ଦୁଇଟି ଚନ୍ଦ୍ରଗ୍ରହଣ ଏବଂ ଦୁଇଟି ସୂର୍ଯ୍ୟପରାଗ ହେବାକୁ ଯାଉଛି। ତେବେ 2021 ମସିହାର ପ୍ରଥମ ଚନ୍ଦ୍ରଗ୍ରହଣ 26 ମେ ବୁଧବାର ଦିନ ଲାଗିବାକୁ ଯାଉଛି। ତେବେ ଏହି ଚନ୍ଦ୍ରଗ୍ରହଣରେ ରାଶିମାନଙ୍କ ଉପରେ କ'ଣ ପ୍ରଭାବ ରହିଛି, ତାହା ବିଷୟରେ ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛୁ। ତେବେ ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳ ରେଖାରେ ରହିଥାନ୍ତି, ତାହାକୁ ସୂର୍ଯ୍ୟପରାଗ ଏବଂ ଯେତେବେଳେ ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ, ତାହାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ତେବେ ଏହି ଚନ୍ଦ୍ରଗ୍ରହଣରେ ଆଠଟି ରାଶି ଉପରେ ଏହାର ଭଲ ପ୍ରଭାବ ରହିବ, ତାଙ୍କର ଭାଗ୍ୟ ଚମକିବ ଏବଂ ବଡ଼ ପରିବର୍ତ୍ତନ ଆସିବ। କିନ୍ତୁ ଚାରୋଟି ରାଶିର ଉପରେ କୁପ୍ରଭାବ ପଡ଼ିବ। ତେବେ ଆସନ୍ତୁ ଜାଣିବା କେତେବେଳେ ଚନ୍ଦ୍ରଗ୍ରହଣ ଲାଗିବ ଏବଂ କ'ଣ ସତର୍କତା ରହିଛି ଏଥିରେ। ତେବେ ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 26 ତାରିଖ ବୁଧବାରରେ ଲାଗିବ। ଏହାର ଆରମ୍ଭ ସମୟ 2 ଘଣ୍ଟା 17 ମିନିଟ୍ ହେବ ଏବଂ ଏହା 7ଟା ବାଜି 18 ମିନିଟ୍ରେ ଅପସରି ଯିବ। ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ଲାଗିବାର ତିନି ପ୍ରହର ତଥା 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରିବା ଉଚିତ। ତେବେ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶା କିମ୍ବା ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହା ଉତ୍ତର ଆମେରିକା, ଆଫ୍ରିକା ଓ ସାଉଦି ଆରବିଆରେ ଦୃଶ୍ୟମାନ ହେବ। ସୂଚନା ଅନୁସାରେ ଏହି ଚନ୍ଦ୍ରଗ୍ରହଣଟି ଉପଛାୟା ଚନ୍ଦ୍ରଗ୍ରହଣ ଅଟେ। ତେଣୁ ଏଥିରେ ହାଣ୍ଡି ଛାଡ଼ ହେବ ନାହିଁ କିମ୍ବା ପୂଜା ନୀତି ବନ୍ଦ ହେବ ନାହିଁ। କିନ୍ତୁ ଗର୍ଭବତୀ ମହିଳାମାନଙ୍କ ପାଇଁ ଏହା ବିପଦ ଅଟେ। ତେଣୁ ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ ବାହାରକୁ ବାହାରନ୍ତୁ ନାହିଁ, କାରଣ ଚନ୍ଦ୍ରଗ୍ରହଣର କିରଣ ମା ଗର୍ଭରେ ପଡ଼ିଲେ ପିଲାର ଶରୀର ଉପରେ ପ୍ରଭାବ ପଡ଼ିଥାଏ। ତେବେ ଏଥିରେ 12ଟି ରାଶି ଉପରେ ପ୍ରଭାବ ପକାଇବ ଏବଂ ଚାରୋଟି ରାଶି ଉପରେ ଏହାର ଖରାପ ପ୍ରଭାବ ରହିବ। ସେହି ରାଶି ଗୁଡ଼ିକ ହେଉଛି ମେଷ, କର୍କଟ, ମକର ଏବଂ ତୁଳା ରାଶି ଏବଂ ଅନ୍ୟ ଆଠଟି ରାଶି ଉପରେ ଏହାର ଭଲ ପ୍ରଭାବ ରହିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି। ନମସ୍କାର।